ଭାରି ଭଲ ଥିଲା ସେଇ ଶଗଡ଼ ଗାଡ଼ି। ଭାରି ମନେ ପଡ଼େ ଆଜି ମୋ କାଗଜ ଗୁଡ଼ି। କେଡ଼େ ସୁଆଦିଆ ଆମ ବାରି କାକୁଡ଼ି, ବାଇଗଣ ବଡ଼ି ସହିତ ଲିମ୍ବ କଢ଼ି। ଭାରି ମଜା ଲାଗେ ଶ୍ରାବଣର ବର୍ଷା ଝଡ଼ି। ସ୍କୁଲ ଯାଉ ଯାଉ କାଦୁଅରେ ଗୋଡ଼ ଖସି କେତେ ଥର ଯାଇଛି ପଡ଼ି। କୁଆଡ଼େ ହଜିଗଲା ମୋ ସିଲଟ ଖଡ଼ି, କୁଆଡ଼େ ହଜିଗଲା ମୋ ସିଲଟ ଖଡ଼ି। ଭାରି ଡର ଲାଗେ ସାରଙ୍କ ହାତରେ ଦେଖିଲେ ବେତ ବାଡ଼ି। କେଡ଼େ ସୁନ୍ଦର ମୋ ଚାଳ ଘର ଅଗଣା, ଡିବିରି ଆଲୁଅ ମାଟି କାନ୍ଥର ଢଣା। ଭାରି ଭଲ ଲାଗେ ଆଈ ମା ଗପ ଶୁଣା, ନଥିଲା କେବେ ମନରେ ପର ଆପଣା। ମନେ ପଡ଼େ ମୋ ପିଲାଦିନ ଚାଟଶାଳୀ, ଗୋଠ ଲେଉଟାଣି ଆମ ଗାଁ ଗାଈପାଳି। ବୋଉର ମିଠା ମିଠା ଅଭିମାନ ଭରା ଗାଳି, ବାପାଙ୍କ ପାଖେ ଟଙ୍କାଟେ ପାଇଁ ଅଳି।